ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ସାତକୁଟଣୀ ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱଜିତ ରାଓ, ସରପଞ୍ଚ କୁନି ସାହୁ, ସରପଞ୍ଚ ପ୍ରତିନିଧି ବିଜୟ ଚନ୍ଦ୍ର ସାହୁ, ସମିତି ସଭ୍ୟ ବିଭୂତି ଭୂଷଣ ଲେଙ୍କା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା ଯୋଗ ଦେଇ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଲାଇନ୍ ବିଭାଗର ସଦସ୍ୟମାନେ ଯୋଗ ଦେଇଥିଲେ। ପ୍ରାୟ 150 ଜଣ ଅଭିଯୋଗକାରୀ ମାନେ ଆସି ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗକାରୀମାନଙ୍କର ରେସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ସୁଭଦ୍ରା ଯୋଜନା ଉପରେ ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗକାରୀମାନଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱଜିତ ରାଓ ସମସ୍ତଙ୍କର ଆପତ୍ତି ଅଭିଯୋଗ ଯାହା ଅଛି ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ଆଜି ଆମର ଜନଶୁଣାଣି ଥିଲା, ଶୃଙ୍ଖଳିତ ଭାବରେ କରାହେଲା। ଯାହାର ଯାହାର ଆପତ୍ତି ଆମେ ଗ୍ରହଣ କଲୁ, ଯେତେ ବି ଶୀଘ୍ର ପରେ ଆମେ ସଠିକ୍ କଲୁ। ଏଇ ବ୍ୟବସ୍ଥା କ'ଣ ହେଇଥିଲା ସାର୍ ଆଜିର ଜନଶୁଣାଣି ଅଭିଯୋଗ ପାଇଁ? ସବୁ ପ୍ରକାର ବ୍ୟବସ୍ଥା କରାଯାଇ ସାର୍। ସେମାନଙ୍କୁ ବସିବାକୁ, ଖାଇବାକୁ, ପିଇବାକୁ ପାଣି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ମାନେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଆଜି ଏଠି ଉପସ୍ଥିତ ଥିଲେ, ତହସିଲଦାରଙ୍କୁ ଧରିକିରି ଆମର ମେଡ଼ିକାଲ ଅଫିସର ପର୍ଯ୍ୟନ୍ତ, ଯେଉଁଟାକି ଲୋକଙ୍କ ପାଖକୁ ଆଜି ପ୍ରଶାସନ ଆସିଥିଲା। ସେମାନଙ୍କଠୁ ଗ୍ରିଭେନ୍ସ ବା ଅଭିଯୋଗ ଶୁଣିଲେ। ବହୁତ ଲୋକ ଏଠି ପାର୍ଟିସିପେଟ୍ କରିଥିଲେ। ଯେହେତୁ ପଞ୍ଚାୟତରେ ଆମର ହେଉଛି, ନିକଟକୁ ଆସିଛନ୍ତି, ସେ ହିସାବରେ ପାଖାପାଖି 150ରୁ ଅଧିକା ଆମର ଏଠି ଅଭିଯୋଗ ଗ୍ରହଣ କରାଯାଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ତା'ର ସୁଫଳ ଲୋକଙ୍କୁ ମିଳିପାରିବ। ଆଉ ଏଠି ଆମର ସମସ୍ତଙ୍କ ପାଇଁ ଟିକେ ଆରେଞ୍ଜମେଣ୍ଟ ବି ଆମର ବୟସ୍କ ଲୋକମାନଙ୍କ ପାଇଁ ବି କରାହେଇଥିଲା। ଯେହେତୁ ବୃଦ୍ଧ ଲୋକମାନେ, ଡିଜେବଲ୍ ପର୍ସନ୍ ବି ଆସିଥିଲେ, ସେମାନଙ୍କୁ ବସିବାର, ପାନୀୟ ଜଳର ସୁବିଧା କରାହେଇଥିଲା। ଫ୍ୟାନ୍ ଫ୍ୟାନ୍ ସବୁ ଥିଲା, ଯେଉଁଟାକି ଯେଦିନ ଖରା ଗ୍ରୀଷ୍ମ ପଡ଼ିଲାଣି। ତେଣୁ ସରକାରଙ୍କୁ ବି ଧନ୍ୟବାଦ ଯେ ସେମାନେ ଆସି ପଞ୍ଚାୟତ ସ୍ତରରେ ରୁଟ୍ ଲେଭେଲକୁ ଆସିକି ଅଭିଯୋଗ ଶୁଣିଲେ। ବର୍ତ୍ତମାନ ଆମର ଅପେକ୍ଷା ରହିବ, ସେ ଅଭିଯୋଗ ଆମେ କେମିତି ତା'ର ସମାଧାନ ହେଇପାରିବ। ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି। ଆଜି ଆମର ସାତକୁଟଣୀ କନଫରେନ୍ସ ହଲ୍ରେ ଆମର ଆଜି ଜନଶୁଣାଣି ଥିଲା। ଆଉ ଆମର ସମସ୍ତ ଗ୍ରାମବାସୀ ଆସିକି ଯାହାର ଯାହା ଅଭିଯୋଗ, ମାନେ କାହାର ରାସନ କାର୍ଡ଼ ନାହିଁ କି କାହାର ଭତ୍ତା ହଉନି, ଆଉ କେତେ ଜଣ ମାନେ ବୃଦ୍ଧ ବ୍ୟକ୍ତି, ସେମାନେ ବ୍ୟାଙ୍କକୁ ଯାଇକି ପଇସା ଆଣିପାରନ୍ତି, ତାଙ୍କୁ ହାତରେ ଦିଆଯାଉ ତ, ଆଉ କାହାର ଘର ନାହିଁ, ସବୁ ପ୍ରକାର ଅଭିଯୋଗ ଆମର ବ୍ଲକର ବିଡିଓ ସାର୍ ମହୋଦୟ ଆସିଥିଲେ ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସାର୍ ମ୍ୟାଡ଼ାମ୍ ସମସ୍ତେ ଆସିଥିଲେ। ତ ସମସ୍ତଙ୍କର ଅଭିଯୋଗ ଆଜି ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।